ଖରାପ ରାସ୍ତା ବ୍ୟବସ୍ଥା ନକରି ଠିକାଦାର କାମ କରୁଥିବାରୁ ପଡ଼ିଛି ସମସ୍ୟା। କଟକ ଜିଲ୍ଲା ସାଲେପୁରର ମିର୍ଜାପୁର ଓ ରାଇ ସୁଡୁଙ୍ଗା ପଞ୍ଚାୟତର ମଧ୍ୟଭାଗରେ ମଢ଼ଙ୍ଗା ବିଲପାଟ ଗହୀର ପୋଲ ନିର୍ମାଣ ପାଇଁ ପ୍ରାୟ 50 ଫୁଟରୁ ଉର୍ଦ୍ଧ ଖୋଳି ଦିଆଯାଇଛି। ଫଳରେ ଏହି ରାସ୍ତା ଉପରେ ନିର୍ଭର କରୁଥିବା ପ୍ରାୟ 15 ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଶିଶୁଆଠାରୁ ମଢ଼ଙ୍ଗା ପର୍ଯ୍ୟନ୍ତ ପ୍ରାୟ 12 କିଲୋମିଟର ରାସ୍ତା ନିର୍ମାଣ ହେଉଛି। ଏମଏଲଏ ସରପଞ୍ଚ କତୁରୁ ନୋମିନୀ କତୁରୁ ସମସ୍ତେ ଆସି ତହସିଲଦାର ବିଡିଓ ଏସ୍ ଡି ଓ ସବୁ ଆସିଲେଣି, କିନ୍ତୁ କେହି ଆମ କଥା ଶୁଣୁନାହାନ୍ତି। ଆମେ ବାର ବାର କହିଲା ପରେ ବି କେହି ଶୁଣୁନାହାନ୍ତି। କ'ଣ ପାଇଁ କରୁନାହାନ୍ତି ସେଇଟା ଆମେ ତ କହିପାରିବୁନି। ଆମେ ପ୍ରଶାସନକୁ ଏତିକି ଅନୁରୋଧ କରୁଛୁ ଯେ ତୁରନ୍ତ ଏ ପୋଲ ପାଇଁ ଆମର କିଛି ପଦକ୍ଷେପ ନିଅନ୍ତୁ। ଆଉ ରାଜରାସ୍ତାକୁ ଓହ୍ଲେଇବୁ, ଦରକାର ପଡ଼ିଲେ ଆମେ ଅନଶନ କରିବୁ ବ୍ଲକରେ ଯାଇ। ସିଏ ଯାହା କରନ୍ତୁ, ଆମର ପୋଲ ହଉ ଆଇଦର ରାସ୍ତା ହଉ, ଆମର ସେଥିରେ କମ୍ପ୍ଲେନ୍ କିଛି କରିବାର ନାହିଁ। ସବୁ ଜଣା ଜେଇ ଏସ୍ ଡି ଓ ତହସିଲଦାର ବାରମ୍ବାର ଆସି ଫେରିଗଲେଣି, କିନ୍ତୁ ଆକ୍ସନ ନେଉନାହାନ୍ତି। ଦାବି କ'ଣ, ଏଇଟା ରାସ୍ତାରେ ତୁରନ୍ତ ଯାହା କରିବା କଥା ରାସ୍ତାଟା କରିଦିଅନ୍ତୁ, ଆଇଦର ଯଦି ପୋଲ କରିପାରିବେ କରନ୍ତୁ, କିଛି ଅସୁବିଧା ନାହିଁ। ଅଧିକାରୀ ଓ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ହନ୍ତସନ୍ତ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। 7 ମାସରୁ ଉର୍ଦ୍ଧ୍ୱ ହେବ ରାସ୍ତା ଖୋଳାଯାଇଛି। ସ୍ଥାନକୁ ନେଇ କିଛି ସମସ୍ୟା ରହିଥିବାରୁ କାର୍ଯ୍ୟରେ ବିଳମ୍ବ ହୋଇଥିବା ସଫେଇ ଦେଇଛନ୍ତି ବିଭାଗୀୟ ଅଧିକାରୀ। ଏପଟେ ଶୀଘ୍ର ରାସ୍ତା କାର୍ଯ୍ୟ ଶେଷ ନହେଲେ ରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଶୁଣାଇଛନ୍ତି ଲୋକେ। ଗୋଟେ ରାସ୍ତା କେତେ ଦିନ ଅତ୍ୟଧିକ ଭାବରେ ଖୋଳା ରହିପାରିବ? 7 ମାସ ହେଇଗଲାଣି ଆଜ୍ଞା। ଏଇଟା ମୁଖ୍ୟ ରାସ୍ତା, ଏଠି 8-10 ଖଣ୍ଡ ମୌଜା ଏଥିରେ ନିର୍ଭର କରନ୍ତି, ତେଣୁ ଏ ରାସ୍ତା ଖୋଳିକି ସେ ପକାଇ ଦେଇଛନ୍ତି। ତାଙ୍କ ପାଖକୁ ଏସ୍ ଡି ଓ ପାଖକୁ ଫୋନ୍ କଲାବେଳକୁ କହୁଛନ୍ତି, ସେ ମୁଁ କଲେକ୍ଟରକୁ କହିଛି, ତହସିଲଦାରକୁ କହିଛି, ରାସ୍ତା ନହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ବର୍ତ୍ତମାନ ଏ ପୋଲ ଯଦି ନ ହେଉଛି କି ଏମିତି ପଡ଼ି ରହୁଛି, ଚାଷୀମାନେ ହଇରାଣ ହେବେ। ଧାନ କାଟିକିରି ଧାନ ଉଠେଇକି ନେବାକୁ ଯୋଉ ଟ୍ରାକ୍ଟରରେ ନେବା ପାଇଁ, ଟଲିରେ ନେବା ପାଇଁ କି ମୁଣ୍ଡରେ ବୋହିବା ପାଇଁ, କେମିତି କ'ଣ ବୋହିବେ? ଆମ ଦାବି ହଉ ପୋଲ ତାଙ୍କର କରିବେ, କରନ୍ତୁ ଫାଇନାଲ କରିକି। ଯଦି ପୋଲ ନ କରିବେ ଆକୁ ପୋତି ଦିଅନ୍ତୁ, ଆମର ରାସ୍ତା କରିଦିଅନ୍ତୁ, ଆମେ ରାସ୍ତାରେ ଚାଲିବୁ। ହଁ, ସେଇଟା ତ ବର୍ଷା ଦିନ କରିହବନି ନା, ସେଇଟା କ'ଣ ଦୁଇଟା ଗ୍ରୁପ ଭିତରେ ଇଏ ଟିକେ ପ୍ରୋବ୍ଲେମ ହେଇଥିଲା, ସେଇଟା ଆମେ ସର୍ଟ ଆଉଟ୍ କରୁଛୁ। 7 ମାସ ପୂର୍ବରୁ 8 କୋଟି 40 କୋଟି ଟଙ୍କା ବ୍ୟୟ ଅଟକଳରେ ରାସ୍ତା ପ୍ରଶସ୍ତିକରଣ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରା। କିନ୍ତୁ ଲୋକଙ୍କ ଯାତାୟତ ପାଇଁ ସର୍ଭିସ ରୋଡ୍ ନ କରି ମୁଖ୍ୟ ରାସ୍ତା କାମ କରାଯାଉଥିବାରୁ ଲୋକଙ୍କ ଅସନ୍ତୋଷ ବୃଦ୍ଧି ପାଉଛି। ଏବେ ଦେଖିବାକୁ ବାକି ରହିଲା ସରକାର ଏ ଯୋଉ ମଡଙ୍ଗ ଠାରୁ ରାଇସୁଣ୍ଡା ରାସ୍ତା କେବେ ନିର୍ମାଣ କରୁଛନ୍ତି। କଟକ ଜିଲ୍ଲା ମାହାଙ୍ଗାରୁ ଅଶିଷ ସାମଲ, ଅର୍ଗସ ନ୍ୟୁଜ। जदि आपण को आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।